ଆଜି ଲମ୍ବା ସମୟ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା ପରେ ସବୁ ନିଷ୍ପତ୍ତି ଗୁଡ଼ିକ, ଆମର ପ୍ରସ୍ତାବ ଗୁଡ଼ିକ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପ୍ରସ୍ତାବ ହେଲା, ରାଜ୍ୟରେ ସର୍ବନିମ୍ନ ମଜୁରୀ ଯେଉଁ ସଂଶୋଧନ କରିବାର ଆବଶ୍ୟକତା ଥିଲା, ତାହା ଆଜି ନିଷ୍ପତ୍ତି କ୍ରମେ ଆଜି ତାକୁ ସଂଶୋଧନ କରାଯାଇଛି। ସର୍ବନିମ୍ନ ମଜୁରୀ ଅଧିନିୟମ 1948ର ପ୍ରାବଧାନ ଅନୁଯାୟୀ ଆମର ଯେଉଁ ଅନୁସୂଚୀରେ ସର୍ବନିମ୍ନ ମଜୁରୀ ତାର ଧାର୍ଯ୍ୟ, ସମୀକ୍ଷା ଓ ସଂଶୋଧନ କରିବାକୁ ରାଜ୍ୟ ସରକାର କ୍ଷମତା ପ୍ରାପ୍ତ ଅଛନ୍ତି, ତା ଉପରେ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନର ସର୍ବନିମ୍ନ ମଜୁରୀର ସଂଶୋଧନ ସମ୍ପର୍କରେ ପ୍ରାପ୍ତ ହୋଇଥିବା ଆପତ୍ତି ଓ ପରାମର୍ଶ ଗୁଡ଼ିକ ଯତ୍ନର ସହ ବିଚାର କରିବା ପରେ ସରକାର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଆପଣଙ୍କର ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ସମୟ ଭିତ୍ତିକ ଦୈନିକ ମଜୁରୀ, ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର 352 ଟଙ୍କା ଥିଲା, ତା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏଥିରେ 98 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର କୁଶଳୀ ତାଙ୍କର ପୂର୍ବରେ ଥିଲା 392 ଟଙ୍କା, ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି। 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି 108 ଟଙ୍କା ଏଥିରେ ଅଧିକ ରଖାଯାଇଛି। ଏବଂ ଆପଣଙ୍କର କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 108 ଟଙ୍କା ବୃଦ୍ଧି ହେଇଛି। ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 98 ଟଙ୍କା ବୃଦ୍ଧି ହେଇଛି ଏବଂ ଏହାକୁ ସର୍ବଶେଷ ସଂଶୋଧିତ ଖଣ୍ଡଭିତ୍ତିକ ସର୍ବନିମ୍ନ ମଜୁରୀ ହାରକୁ ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି।